ଫଟୋ କାଢ ଥିବା ଦୁଇ ଦଳର ସଭାପତି ମହୋଦୟ ଓ ସମସ୍ତ ଖେଳାଳି ବୃନ୍ଦ ଆଉ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ଜିଲ୍ଲାସ୍ତରୀୟ ଯୁବକ ୟୁନିୟନର କାର୍ଯ୍ୟକର୍ତ୍ତା ବୃନ୍ଦ ଓ ସଭାପତି ମହୋଦୟ ସମସ୍ତଙ୍କୁ ମୁଁ 2026 ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏ ସମସ୍ତଙ୍କୁ ନମସ୍କାର ଜଣାଉଛି। ଭାଇମାନେ ଯେଉଁ ଏହି ଆୟୋଜନ କାର୍ଯ୍ୟକର୍ତ୍ତା ଏଠି କୁନାମାଲ ଫିଲ୍ଡରେ ଏହି ଯୁବମାନଙ୍କ ପାଇଁ ଯେଉଁ ଉତ୍ସାହର ସହିତ ଖେଳ ପ୍ରଦର୍ଶନ କରିଛନ୍ତି ଆଜି ଆପଣ ଯୁବକ ଭାଇମାନେ ଏଠି ଆସି ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ଏଣୁ ମୁଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଖେଳାଳି ବୃନ୍ଦମାନଙ୍କୁ ମଧ୍ୟ ଉତ୍ସାହ ସହିତ ଖେଳିବେ ବୋଲି ମୁଁ ନିବେଦନ କରିବି। ଭାଇମାନେ ଏଇଟା ଭାଇଚାରାର ଖେଳ, ତେଣୁ ସମସ୍ତେ ଭାଇଚାରା ସ୍ନେହ ଆଦର ସହିତ ଖେଳିବେ ବୋଲି ମୋର ବିଶ୍ୱାସ ଓ ଆଶା। ଏଥିକି କହି ମୁଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।